ଫୋକ ଦେଖିଲାନି ଡଷ୍ଟବିନ୍। ମୟୂରଭଞ୍ଜ ଉଦଳା ହାଇସ୍କୁଲ ଛକ ନିକଟରୁ ଆସିଲା କରୁଣ ଚିତ୍ର। ପେଟ ପାଇଁ ଅଇଁଠା ପତ୍ର ଚାଟିଲେ ଯୁବକ। ଡଷ୍ଟବିନ୍ରେ ପଡ଼ିଥିବା ଖଲି ପତ୍ରକୁ ବାହାର କରି ସେଥିରେ ଲାଗିଥିବା ଖାଦ୍ୟକୁ ଖାଉଛନ୍ତି ଯୁବକ। ଏଭଳି ଦୃଶ୍ୟ ଏବେ ଭାଇରାଲ ହେବାରେ ଲାଗିଛି। ଯୁବକ ଜଣକ ଡଷ୍ଟବିନ୍ରୁ ଖଲି ପତ୍ର ବାହାର କରି ସେଥିରେ ଲାଗିଥିବା ଅଇଁଠା ଚାଟୁଛନ୍ତି। ଏଭଳିକି ନାଳରୁ ମଧ୍ୟ ଖାଦ୍ୟ ସଂଗ୍ରହ କରି ତାକୁ ଖାଉଛନ୍ତି। ଏ ଦୃଶ୍ୟ ଦେଖିବା ପରେ ସ୍ଥାନୀୟ ଅଞ୍ଚଳର ଜଣେ ଯୁବକ ତାଙ୍କୁ ଖାଦ୍ୟ ଦେଇଛନ୍ତି। କିନ୍ତୁ ଦୁଃଖର କଥା, ନିନ୍ଦନୀୟ କଥା ଯେ ଭୋକର ଏ ବିକଳ ଚିତ୍ର ଆମ ରାଜ୍ୟ ଓଡ଼ିଶାର। ଏ ବାବଦରେ ଅଧିକ ସୂଚନା ପାଇଁ ସନ୍ତୋଷ କୁମାର ବାଞ୍ଚନୀ ଫୋନ୍ରେ ଅଛନ୍ତି। ସନ୍ତୋଷ, କିଭଳି ଭାବରେ ଖବରକୁ ଆମେ ଦେଖିବା? ଅନେକ ଜାଗାରେ ବର୍ତ୍ତମାନ ସମୟରେ ରୋଜଗାର ନାହିଁ, ଲୋକଙ୍କ ପାଖରେ ଜୀବିକା ନାହିଁ, ଭୋକ ପାଇଁ ଦୟନୀୟ ପରିସ୍ଥିତି ସୃଷ୍ଟି ହୋଇଛି ଏବଂ ଏମିତି କିଛି ଦୃଶ୍ୟ ପୂର୍ବରୁ ମଧ୍ୟ ଦେଖିବାକୁ ମିଳିଛି ରାଜ୍ୟରେ। ଆଜି ଆଉ ଏକ ଚିତ୍ର ସାମ୍ନାକୁ ଆସିଛି ଏବଂ ଏ ଚିତ୍ର ଖୁବ୍ ଦୁଃଖ ଦେଉଛି। ସ୍ମୃତି ଲଗ୍ନ, ଯଦି ଆମେ କହିବା ଏ ଯୋଉ ଭୋକର ଦାରୁଣ ଦୃଶ୍ୟ ଯାହାକି କାଲି ଆମ ଅର୍ଗସ ହାତରେ ଲାଗିଥିଲା, ଏ ଭାରି ମାନେ ଦୁଃଖଦ ଘଟଣା। ତ ଏଇଠି ଆମେ କହିପାରିବା ସ୍ମୃତି ଲଗ୍ନା ଯେ ରାଜ୍ୟ ସରକାର ଯୋଜନା ପରେ ଯୋଜନା କରୁଛନ୍ତି ଲୋକମାନଙ୍କ ପାଇଁ, କିନ୍ତୁ ଯୋଜନା କେତେ ଦୂର ସମ୍ଭବ ହେଉଛି? ଯାହାକି ଆମେ ତ ୟାକୁ କହିପାରିବା ଯେ କି ସଟ୍ଡାଉନ୍ ଲକ୍ଡାଉନ୍ ସମୟରେ, କରୋନା ମହାମାରୀ ସମୟରେ ରାଜ୍ୟ ସରକାର ସମସ୍ତ ଏନ୍ଏସି ମ୍ୟୁନିସିପାଲିଟିକୁ ମଧ୍ୟ କିଛି ଅନୁଦାନ ଦେଇଛନ୍ତି। ବିଭିନ୍ନ ପ୍ରକାର ମାନେ ଏନ୍ଜିଓ ଯାହାକି ଖଞ୍ଜା ହେଇକି ରହିଛନ୍ତି, ସ୍ୱେଚ୍ଛାସେବୀ ସଂଗଠନକୁ ଖଞ୍ଜି ହେଇ ରହିଛନ୍ତି। ଏ ଦୃଶ୍ୟ ହେଉଛି ମୟୂରଭଞ୍ଜ ଜିଲ୍ଲା କତିପଦା ଉପଖଣ୍ଡର ସଦର ମହକା ଉଦଳା ସହରାଞ୍ଚଳର ଦୃଶ୍ୟ। ଯଦି ଆମେ କହିପାରିବା ଏଠି ଉପଜିଲ୍ଲାପାଳ ରହୁଛନ୍ତି, ଏଠି ବିଡିଓ ମହୋଦୟ ରହୁଛନ୍ତି, ତ ଏଠି ଆପଣଙ୍କର ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ରହୁଛନ୍ତି, ବିଭିନ୍ନ ଇଏ ସରକାରୀ ଦପ୍ତରର ଅଧିକାରୀ ମାନେ କର୍ମଚାରୀ ମାନେ ରହୁଛନ୍ତି। ଏ ପ୍ରକାର ଚିତ୍ର ଆମେ କହିପାରିବା କେଉଁଠୁ ନା କାହିଁକି? ଯାହା ହେଲେ ବି ଏ ଦୃଶ୍ୟ ଆମକୁ ନିଶ୍ଚିନ୍ତ ଭାବରେ ଉଦଳା ଅଞ୍ଚଳରେ ମର୍ମାହତ କରିଛି, ତ ରାଜ୍ୟରେ ମଧ୍ୟ ଏହା ଏଇ ଦୃଶ୍ୟ। ଆଉ ତେବେ ଇଏ ଭାରି ଲମହର୍ଷକାରୀ ମାନେ ଇଏ ଘଟଣା, ଯାହାକି ଜଣେ ଯୁବକ ସେ ମାନସିକ ବିକୃତରେ ଥାନ୍ତୁ କିମ୍ବା ଦାରିଦ୍ରତା ଯାହା ବି ହେଲେ, ତାଙ୍କର ପେଟକୁ ଆଜି ଭୋକ ଲାଗୁଥିଲା, ତାଙ୍କର ହୁଏତ ମାନେ ମୁଣ୍ଡର ମେମୋରି ଚାଲି ଯାଇଥାଇପାରେ, ସେ ତ ତାଙ୍କର ମାନସିକ ଭାରସାମ୍ୟ ହରାଇଥାନ୍ତୁ, କିନ୍ତୁ ଯାହାକି ଏ ଦୃଶ୍ୟ ଆମକୁ ନିଶ୍ଚିନ୍ତ ଭାବରେ ଦେଖଉଛି, ଇଏ ତାଙ୍କର ପେଟର ଭୋକ ଯାହାକି ସେ ଶୋଇପାରିନାହାନ୍ତି, ଟ୍ରେନରୁ ସେ ଅଇଁଠା ଖୋଲିକି ଆଣିକିରି ଖାଉଛନ୍ତି, ଯାହାକି ଲୋକମାନେ ଫୋପାଡ଼ି ଦେଇଛନ୍ତି, ଡଷ୍ଟବିନ୍ କି ଫୋପାଡ଼ି ଦେଇଛନ୍ତି, ତା ଦେହରେ ଯୋଉ ଅଇଁଠା ଲାଗିଛି, ତା ଦେହରେ ଯୋଉ ତରକାରୀ ଲାଗିଛି, ତାକୁ ସେ ଆସିକିରି ତାକୁ ଖୋଜି ଖୋଜି ଖାଉଛନ୍ତି। ଏ ପ୍ରକାର ଦୃଶ୍ୟ ତ ନିଶ୍ଚିନ୍ତ ଭାବରେ ମର୍ମାହତ କରିଛି ଅଞ୍ଚଳକୁ। କିନ୍ତୁ କହିବା ତ ଏଇ ଯୋଜନା ସରକାରଙ୍କର ଯୋଉ ସରକାର ଯୋଉ ଡିଣ୍ଡିମ ପିଟୁଛନ୍ତି, ଯୋଉ ଜନ୍ମ ଠାରୁ ମୃତ୍ୟୁ ପର୍ଯ୍ୟନ୍ତ, ଗର୍ଭବତୀ ମହିଳାର ଭ୍ରୂଣ ସଞ୍ଚାର ପାଖରୁ ମୃତ୍ୟୁର ପରେ ପର୍ଯ୍ୟନ୍ତ ଯୋଜନା, ଏ ଯୋଜନା କେତେ ଦୂର କାର୍ଯ୍ୟକାରୀ ହେଉଛି? ଯାହାକି ଆମେ କହିପାରିବା ମୟୂରଭଞ୍ଜ ଜିଲ୍ଲାର ଏ ଯୋଉ ସଦର ମହକୁମା ଉଦଳା, ଯଦି ଆମେ କୌଣସି ଉପାନ୍ତ ଅଞ୍ଚଳ ହେଇଥାନ୍ତା କି କୋଉଠି କ'ଣ ହେଇଥାନ୍ତା ତାହା ତ ଅଲଗା କଥା ଥିଲା, କିନ୍ତୁ ଏଇ ମୟୂରଭଞ୍ଜ ଜିଲ୍ଲାର ଏଇ ସଦର ମହକୁମା ଯେଉଁ ଜାଗାରେ ଏଠି ଅଧିକାରୀ ମାନେ ରହୁଛନ୍ତି, ଏ ଦୃଶ୍ୟ ଦେଖିବାକୁ ମିଳିଛି ସ୍ମୃତି ଲଗ୍ନ। ନିଶ୍ଚିତ ଭାବରେ ଏ ଚିତ୍ର ଅନେକ ଦୁଃଖ ଦେଉଛି, ଉପାନ୍ତ ଇଲାକାର ନୁହଁ ସଦର ମହକୁମାର ଏ ଚିତ୍ର, ଯେଉଁଠି ଜଣେ ଖାଇବା ପାଇଁ କେତେ ଭୋକ ବିକଳରେ ପତ୍ର ଚାଟୁଛନ୍ତି ଅଇଁଠା ପତ୍ର ଡଷ୍ଟବିନ୍ରୁ ଗୋଟାଏ, ଆଠୁ ଦୁଃଖଦ ଚିତ୍ର ଆଜି ସକାଳରେ ଆଉ ନଥାଇପାରେ। ବହୁତ ବହୁତ ଧନ୍ୟବାଦ ସନ୍ତୋଷ ସମସ୍ତ ସୂଚନା ପାଇଁ।